हेलो हाय फ्रेंड्स सारा ओडिशावासी को मो तरफ नमस्कार। तो आपण मैंने भावुए मुझे जाऊँ तो यार पूर्व भिडियो आपण मानक जनईली लीजा जीवे बाप घर को। तो लीजा तो बहुत एक्साइटेड अच्छा बाप घर को जी। तो मुझ फास्ट टाइम लीजा फैमिली की ब्लग्रे आणुची आपत केते एक्साइटेड अच्छा कमेंट माध्यम निश्चित जनवे। चलतु डेरी नक आज ब्लग स्टार्ट करवा। तो आपण मैंने देखु ट्रेन आस गेट पकई देती। तो लीजा घर पाखे स्टेशन टाइप गेट खोल आम जी। बो पूरा जाणी सारे मो आसी सारे बोली ना कौन मु कौन आगुत आड़ाई ला बासना की बासना की आ तम गाँव चल बो ये मोर थंडा नहीं की आसीगला मोर अच्छे तुम पिय हेलो हाय फ्रेंड्स नमस्कार मु लीजा स्वागत करुच्ची लीजा पंकज नाइफ चैनल एक न्यू ब्लॉग को आपण मैंने देखिपे मुझे नुआ घर अच्छी एटा नुआ घर होम घर मुझे आम घर को किसी दिन रोक छुट्टी नहीं मो शाशुघर तेणुक आम घर मुझे भाव में मजा मस्ती करुच्छे से सब ब्लॉग मध्यम आपको देखेबी एवं आपण मैंने मो शाशुघर देखे एपण मैंने मो निज घर देखिए मैंने मो बापा बो घर एवं मुझे ये केमी अच्छी कौन करते सब मजा मस्ती करश्चित भाव में मो ब्लॉग मध्यम देखिए। तो चलत देखा आम घरे सब किए कौन कर तो देखिपे मो बापा ये फैन लगे कहीं फैन टा पोड़ जाइए ये घड़घड़ी मारिकी
ଏଠି ତ କେହି ଶୁଣୁନଥିଲେ ସେଥିପାଇଁ ଏଠି ଫ୍ୟାନ୍ ଲଗା ହେଇଥିଲା। ଯେହେତୁ ମୁଁ ଆସିଛି ତେଣୁ ବାପା ଏଠି ଫ୍ୟାନ୍ ଲଗାଉଛନ୍ତି। ଆଉ ମୋ ବାପାଙ୍କୁ ବି ବହୁତ ଇଲେକ୍ଟ୍ରିସିଆନ୍ କାମ ଆସେ, ସେ ସବୁ ଜାଣିଛନ୍ତି। ଆମର ଯଦି କିଛି ଫ୍ୟାନ୍ ଖରାପ ହେଇଯାଏ କି ମଟର ଖରାପ ହେଇଯାଏ କିଛି ଲାଇନ୍ ପ୍ରୋବ୍ଲେମ୍, ମୋ ବାପା ସବୁ ବଗେଇ ଦିଅନ୍ତି, କାହାକୁ ଡାକିବାକୁ ପଡ଼େନି। ତ ଦେଖିପାରୁଥିବେ ମୋ ବାପା ଏଠି ଚେୟାର ପକେଇକି ଖଟ ଉପରେ ଫ୍ୟାନ୍ ଲଗେଇ ଦେଉଛନ୍ତି। ତ ଇଏ ହେଉଛି ମୋ ଜେଜେମା, ଆଉ ମୋ ଜେଜେମାକୁ ମୁଁ ମା ଡାକେ। ଆଉ ଦେଖିପାରୁଥିବେ ମୋ ଜେଜେମା ଏଇଠି ଅଛି, ଆଉ ମୋ ଜେଜେମା ମତେ ଏତେ ଦିନ ପରେ ଦେଖିକି ବହୁତ ଖୁସି ହେଇଯାଇଛି। ଏଇଟା ତୁ ଏଇଟା ମୁଁ, ମୋ ଜେଜେମା ଏତେ କିଛି ଜାଣି ନାହିଁ, ତେଣୁ କରି ପଚାରୁଛି ଇଏ କିଏ ଇଏ କିଏ। ଦେଖିପାରୁଥିବେ ମୋ ଜେଜେମା ମତେ ଦେଖିକି ବହୁତ ଖୁସି ହେଇଯାଇଛି ଏତେ ଦିନ ପରେ ଦେଖିକି। ହଁ ଏବେ ନାତୁଣୀ ସେବା କର। ଆଉ ତମେ ଦେଇ ବସି କଥା ହବ, ମୁଁ ଦେଖେ ସେପଟେ କିଏ କଣ କରୁଛନ୍ତି। ତମ ବୋଉ ଏଠିକି ପଳେଇ ଆସିଛି ମୋ ବାପାଙ୍କୁ ଟିକେ ହେଲ୍ପ କରିବା ପାଇଁ। ସେ ଦେଖିପାରୁଥିବେ କେତେ ଖୁସି ଅଛି, କାହିଁକିନା ତା ସାନ ଝିଅ ଏତେ ଦିନ ପରେ ଆସିଛି। ଆଉ ଆଉ ତ ଆମ ଘରେ କେହି ନାହାନ୍ତି, କେବଳ ଏତିକି ମୋ ଦେଇ ତ ଜାଣିଥିବେ ବାହା ହେଇଯାଇଛି। ଆଉ ଏଇଟା ହଉଛି ଆମ କିଚେନ, ଆଉ ସେପଟେ ଅଛି ଆଉ ଗୋଟେ ରୁମ୍ ଅଛି ମୋ ବାପା ବୋଉଙ୍କ। ଏଇଟା ହଉଛି ଆମ ଡାଇନିଂ ହଲ୍, ଆଉ ଏଇଟା ହଉଛି ମୋ ବାପା ବୋଉଙ୍କ ରୁମ୍। ତ ଫ୍ରେଣ୍ଡସ୍, ଏବେ ତ ମୁଁ ରାତି ହେଲାଣି ପହଞ୍ଚି ସାରିଲିଣି, ଆଉ ଖାଲି ଡିନର ବାକି ଅଛି, ଡିନର ପରେ ଆମେ ଶୋଇପଡ଼ିବୁ। ତେଣୁ କରି କାଲି ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଦେଖିବାର ଅଛି, କାଲି ବହୁତ ଗୁଡ଼ା ଜାଗାକୁ ବୁଲିବାର ଅଛି। ଆଉ ଆମ ଗାଁରେ ବି ବହୁତ ବଢ଼ିଆ ବଢ଼ିଆ ସବୁ ମନ୍ଦିର ଅଛି, ବଢ଼ିଆ ବଢ଼ିଆ ଜାଗା ଅଛି, ପାହାଡ଼ ପର୍ବତ ଝରଣା ବହୁତ ଜିନିଷ ଦେଖିବେ ଆପଣମାନେ। ତ ତେଣୁ କରି ମୋ ବ୍ଲଗ୍ ସବୁବେଳେ ଦେଖୁଥାନ୍ତୁ। ଦେଖନ୍ତୁ ସକାଳୁ ସକାଳୁ ଜଇଁ ଚର୍ଚ୍ଚାରେ ଏଠି ଆସିଯାଇଛି ଚା ବିସ୍କୁଟ ଆଉ ରସ୍କିଟ ପିଅନ୍ତୁ। ନା ଭାଇ, ମୁଁ ଏମିତି ଟେଷ୍ଟ ଚା ତ ମୁଁ ଶିଖି ନାହିଁ, ଗୋବର ଆଉ ଟ୍ରେନିଂ ନେଇତେ ହବ। ତ ଫାଇନାଲି ଆମର ଲିଜା ବାଦାମ ଚଟନି କରିବେ, ତ ଆସନ୍ତୁ ଦେଖିବା ବାଦାମ ଚଟନିର ରେସିପି। ତ ଲିଜା କେମିତି ବାଦାମ ଚଟନି କରିପାରନ୍ତି ତ ଆପଣମାନଙ୍କୁ ମୁଁ ଦେଖେଇବି ନା କ'ଣ। ବହୁତ ସୁନ୍ଦର ଭାବରେ ଲିଜା କରନ୍ତି। ୟା ଦେହରେ କ'ଣ ପଡ଼ିବ? ଭେଷୁଙ୍ଗା ପତ୍ର, ଏଥିରେ କଞ୍ଚା ଲଙ୍କା ଟିକେ, ଜିରା ଟିକେ, ରସୁଣ ଟିକେ ପଡ଼ିବ, ଆଉ ସବୁଯାକ ଟିକେ ଟିକେ ପକେଇବେ ତ, ବେଶୀ ପକେଇବେନି। ଆଉ ଭେଷୁଙ୍ଗା ପତ୍ର ଦେଇକି ଛୁଙ୍କ ଦିଆ ହବ। ଏ ବାଦାମ ଭିତରେ ହାତ ପୁରା ଦେଖିବା ଗରମ ଗରମ, ସେଟା ଯେମିତି କିଏ କରେ କି? ଏଇ ଦେଖ ମୁଁ କରିଦେଉଛି, ଏଇ ଦେଖ, ଏଇ ଦେଖ, ଆରେ ଫୁଟୁଆ ହେଇଛି ତମେ। ବାଦାମ ଏବେ ଭଲସେ ଭଜା ସରିଛି, ଏବେ ତାର ଚୋପା ଛଡ଼ା ହେବ। ଏବେ ବାଦାମ ଚୋପା ଗୁଡ଼ା ଭଲ ରକମ ଛଡ଼େଇ ଦେବା, ବାଦାମ ଚୋପାରେ ଭଲ ଲାଗେ ମତେ, ବାଦାମ ଚୋପା ରହିଲେ ଭଲ ଲାଗେ। ନହେଲେ ଖାଉନ, ଏ ତମେ ଛଡ଼ା ଶିଖିନି, ମିଛ କଥା କହୁଛ। ଏଇ ଭାଇ ତମେ ତାହେଲେ ସବୁ ମାନେ କାମ ଶିଖିଛ ତାହେଲେ। ତ ଫାଇନାଲ ଦେଖନ୍ତୁ ଏଠି ଲିଜା ବାଦାମ ଭାଜି ସାରିକି ଏବେ ବାଦାମର ଚୋପା ଛଡ଼ାଉଛନ୍ତି, ଆଉ ଚୋପା ଛଡ଼ାଇଲା ପରେ କ'ଣ କରିବ? ଗ୍ରାଇଣ୍ଡିଂ କରିବ। ତ ଏହାପରେ ଚୋପା ଛଡ଼ାଇ ସାରିଲା ପରେ ଗ୍ରାଇଣ୍ଡିଂ ହବ। ଗ୍ରାଇଣ୍ଡିଂରେ ଲଙ୍କା ରସୁଣ ନା କ'ଣ ପଡ଼େ? ଏଟା ଲଙ୍କା ରସୁଣ ଟିକେ ଜିରା ସବୁ ସବୁ ଏ ଟିକେ ଟିକେ ସବୁ ଟିକେ ଟିକେ ପରିମାଣ ହିସାବରେ ପଡ଼ିବ, କ'ଣ ମେଞ୍ଚେ ପକେଇଦେବା। ହଉ ଠିକ୍ ଅଛି। ତ ଏପଟେ ଦେଖନ୍ତୁ ବୋଉ ମୋର ସକାଳୁ ସକାଳୁ ଗାଧେଇକି ଏଠି ଠାକୁର ପୂଜା କରିବା ପାଇଁ ବସି ହେଲାଣି। ଏଠି ଆମର 33 ଗୋଟି ଦେବାଦେବୀ ଅଛନ୍ତି, ମୋ ବୋଉ ସବୁ ଠାକୁରଙ୍କୁ ଏକା ସାଙ୍ଗରେ ଏଠି ରଖିଦେଇଛି, ମାନେ ଏମିତି କେଉଁ ଠାକୁର ନାହାନ୍ତି ଯେ ଏଠି ନାହାନ୍ତି ବୋଲି,
ସମସ୍ତେ ଅଛନ୍ତି। ଏଇଟା ହେଉଛି ମୋ ବୋଉର ପୂଜା ଘର। ଏଠି ସବୁ ପୂଜା ଜିନିଷ ବୋଉ ରଖିଦେଇଛି ଥାକରେ, ଦେଖିପାରୁଥିବେ ବୋଉ ଏଠି ସବୁ ପୂଜା କରୁଛି।